न्यूज रूम लाइव को आपन को स्वागत करूछि मु स्मृति लग्ना। अनेक जगह रे कोविड रो करुण स्थिति आमे देखिबा को पाइछु, किंतु अनेक जगह रे कोविड अव्यवस्था सामना को आसीछि जहां जन असंतोष को जन्म देछि एवं अनेक जगह रे देखिबा को मिलछि हॉस्पिटल सम्मुख रे उत्तेजना। जेतेबेले लोक माने निजर प्रियजन बा निजर संपर्कियो को हराउछंती से जगह रे सेमाने देखुछंती निश्वास पई सेमाने केते संघर्ष करुछंती, मृत्यु सहित संघर्ष करबा परे हारी जाउछंती सत, किंतु जदि व्यवस्थित ढंग रे सेवा जोगा जाई परिथांता, जदि आउ टिके तत्परता देखा जाई परिथांता, हुए तो तांको जीवन बंची दै थांता। एमिति पुळा पुळा अभिजोग प्रत्येक दिन राज्यर विभिन्न कोण अनुकोण रु सामना को आसुची। ब्रह्मपुर आम प्रतिनिधि अछंती पीतांबर एवं संबलपुर रे मळय भई उभंक सहित आलोचना करबा। प्रथमे ब्रह्मपुर प्रतिनिधि पीतांबरन को पाकु जिबा पई चाहेबी। पीतांबर किभळे देखंती ब्रह्मपुर रे कोरोना स्वास्थ्य सेवा क्षेत्र रे लोक माने केते संतुष्ट केते असंतुष्ट? स्मृति लग्ना गोटे कथा कहीपर, वर्तमान समय रे मध्य ब्रह्मपुर एमकेसीजी रु किसी चित्र आसुच्छी, जमती कि जेहेतु पेंडामिक सिचुएसन रोच 200 जगार 400 कोरोना साधारण रोगी जाउछंती। विशेष करके काजुआलिटी कथा कहबा सेठिकार स्थिति संपूर्ण भाव बेहाल सामना को आसुची, कहीं गोटे पर गोटे जितेबाड़े भिजुआल भाइराल हो तो ए जिला प्रशासन राज्य सरकार दृष्टि देवार आवश्यकता रही। जदियो जमीक गत किछि दिन हला एबळि भापरे विभिन्न लोक माने विभिन्न रोगी संपर्क माने जाइछंती सेठा को देखिछंती किए काहा को बेड मिलनी काहा को ऑक्सीजन अभाव होइछि अभिजोग करिछंती, किंतु अन्य पटे जिला प्रशासन तार प्रतिक्रिया रखुछि जे जेबळि भापरे ऑक्सीजन रो कोनोसी अभाव नाही, ऑक्सीजन समस्त को दिया जाउछि, डॉक्टर निष्पत्ति नेबे ऑक्सीजन देबा पई एबळि भापरे गोटे प्रकार प्रतिक्रिया रखुछंती। किंतु से भितर हुए तो ऑक्सीजन अभाव न थाई पारे, किंतु से भितर चित्र जहाँ कहि से विजुअल ही बयान करुच्छी स्मृति लग्न सेठारे केमिति लोकटीए बेड पाईना खाली चट्टाण केमिति लोक मैंने रोचान पेंडामिक सिचुएसन रे राज्य सरकार जो भाई भाव में ब्लू प्रिंट प्रस्तुत करार आवश्यकता रही ब्लू प्रिंट प्रस्तुत करूँगी प्रश्न गोटे सरकार पीतांबर जे जड़े कोरोन मृत्यु होगा फोन जा स्वास्थ्यावस्था बुझापी एवं ए खबर को लेकिन जिलापाल प्रतिक्रिया मागिथिले। से कहले गत वर्ष एभली देखा मिलता एभली अव्यवस्था वर्तमान देखा मिलनी बा द्वितीय लहर पर देखा मिलनी, से सब कथा को लेकिन कौन परवर्ती पर्यायर प्रतिक्रिया सामना को आसी? स्मृति लग्न निश्चित भाव खबर बारंबार आम परेषण करूँ जितेबले कि दिगपहंडी बासीदा जड़े रही दिगपहंडी बासीदा जितेबले स्वास्थ्य खराब है से ब्रह्मपुर एमकेसीजी हॉस्पिटल को आसी और एमकेसीजी हॉस्पिटल कोविड हॉस्पिटल को रेफर होते जितेबले नेगेटिव रिपोर्ट आसला नेगेटिव रिपोर्ट आसवर से मैंने आउ गोटे कोठरी भितर को छड़ा जाइला सेठे 4-5 दिन ऑक्सीजन दिगला जो भाई भाव में ट्रीटमेंट करवाई किंतर अभोग या जो भाई भाव में ऑक्सीजन मो भाई को आवश्यकता रही डॉक्टर मैंने कहपार आपण भाई को ऑक्सीजन आवश्यकता रही है ऑक्सीजन दिज्व कितु ऑक्सीजन जितेबाला 2 लिटर 3 लिटर थी टांकी दि जाऊला शीघ्र शीघ्र सरी जाऊला ता परवर्ती समय रे रोगी संपर्क माने जेतेबेले पुणी आउथरे ऑक्सीजन देबा पई जो स्वास्थ्य कर्मी मानकु डाकिबा को चेष्टा करथिले सेठारे किछिरा मात्रा रे से विलंब देखुथिले। ता परवर्ती समय रे जेतेबेले 18 तारीख दिन से डिसाइड कले 19 तारीख दिन सकाळु से घरोई हॉस्पिटल को राजधानी रो गोटिए घरोई हॉस्पिटल को भाई को स्थानांतरण करिवे, किंतु जेतेबेले भाई को स्थानांतरण करिवे प्रक्रियाकरण रखिछंती सेइ दिन ही तांका भाई को हीमोग्लोबिन कम रहिथिला, हीमोग्लोबिन कम रहिथिबा से हिमोग्लोबिन राति रे देबे ता पर दिन सकाळु तांको भाई को प्राइवेट हॉस्पिटल को नेबे बोली गोटे प्रकार योजना मध्ये सरीथिला, किंतु सेई दिन राति रे हिमोग्लोबिन चली चढ़ुथिला ता परवर्ती समय रे ऑक्सीजन मध्ये चालुथिला, ऑक्सीजन चलिबा समय रे ऑक्सीजन सरी जाइथिला गोटे अध घंटा विलंब हो गला ऑक्सीजन सिलिंडर दबा पई जेहेतु स्वास्थ्यकर्मी माने नथिले जे डाक्टर माने थिले से माने ए अध घंटा विलंब मात्र अध घंटा रो होई पारे अन्य मान को पई, किंतु ए अध घंटा गुरुत्वपूर्ण जे मृत्यु सहित संग्राम जे निश्वास संग्राम ए प्रश्न स्वाभाविक एवं ये एक संवेदनशील घटना। सागर पटनायक वर्तमान सुंदरगढ़ प्रतिनिधि मो सहित जोड़ी होती सागर किभली देखती सुंदरगढ़ में संक्रमित संख्या बढ़ी चली जो सेवा जोगा जाऊँगी कोरोना स्थिति में जिते लोक मैंने हस्पिटालाइज होने सन्तुष्ट गत कालीर जदि कथा कहबा जड़े
ବ୍ୟକ୍ତି 24 ତାରିଖରୁ ତାଙ୍କର ମୃତ୍ୟୁ ଘଟି ସାରିଥିଲା ଏବଂ 29 ତାରିଖରେ ବା ଗତକାଲି ସେମାନେ ଜାଣିବାକୁ ପାଇଛନ୍ତି ଯେ ତାଙ୍କର ମୃତ୍ୟୁ ଘଟିଛି। ଏହି ଭିତରେ ହସ୍ପିଟାଲ ମ୍ୟାନେଜମେଣ୍ଟ ପକ୍ଷରୁ ଇଏ କରାଯାଇଛି, ତାଙ୍କର ଶବ ଦାହ ମଧ୍ୟ କରିଦିଆଯାଇଛି ଏବଂ ତାଙ୍କର ପରିବାର ବର୍ଗଙ୍କୁ ଜଣାଯାଇ ନାହିଁ। ତ ପରିବାର ବର୍ଗ ଭାବୁଛନ୍ତି ଯେ ଆମର ସମ୍ପର୍କୀୟ ହସ୍ପିଟାଲରେ ଆଡମିଟ୍ ଅଛନ୍ତି, ତାଙ୍କ ପାଇଁ ପ୍ରତିଦିନ ସେମାନେ ଖାଦ୍ୟ ନେଇକି ଯାଉଛନ୍ତି, ଏହି ଖାଦ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗ୍ରହଣ ମଧ୍ୟ କରାଯାଉଛି। କିନ୍ତୁ ଏବଂ ଯେଉଁମାନେ ଯାଉଛନ୍ତି ତାଙ୍କୁ ଭେଟିବା ପାଇଁ କୁହାଯାଉଛି ଯେ ଆପଣଙ୍କର ସମ୍ପର୍କୀୟ ଭଲ ଅଛନ୍ତି ମଧ୍ୟ କୁହାଯାଉଛି। ତେବେ କାଲି ଯାଇ ଯେତେବେଳେ ଜିଦ୍ କରି ବସିଥିଲେ ଯେ ଆମକୁ ଆମ ଭାଇ ସାଙ୍ଗରେ କଥା ହେବାର ଅଛି, ତାଙ୍କର ଭାଇ ଜଣେ, ତ ସେତେବେଳେ ହିଁ ଯାଇକି ଜଣା ପଡ଼ିଥିଲା ଯେ ତାଙ୍କର ମୃତ୍ୟୁ ଘଟି ସାରିଛି। ତ ଏଭଳି ଯେଉଁ ସମ୍ବୋଧନହୀନ ଘଟଣା ଆସୁଛି, ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଯେଉଁ ଅବହେଳାର ଯେଉଁ ଘଟଣା ଆସୁଛି, ତାହା ନିଶ୍ଚିତ ଭାବରେ ଜନସାଧାରଣଙ୍କ ମଧ୍ୟରେ, ସୁନ୍ଦରଗଡ଼ ବାସୀଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ସୃଷ୍ଟି କରିଛି। ନିଶ୍ଚୟ ଏ ଖବର ଅତ୍ୟନ୍ତ ନିନ୍ଦନୀୟ ଯେ ସମ୍ପର୍କୀୟଙ୍କୁ କୁହାଯାଉଛି ଆପଣଙ୍କ ଭାଇ ବଞ୍ଚିଛନ୍ତି, ସେମାନେ ଯେଉଁ ଟିଫିନ୍ ଆଣୁଛନ୍ତି କୋଭିଡ୍ କେୟାର ସେଣ୍ଟର ବାହାରେ, ସେ ଟିଫିନ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ଯେ 24 ତାରିଖରୁ ତାଙ୍କର ମୃତ୍ୟୁ ହୋଇସାରିଛି। ଏହାକୁ ନେଇକି ଯେତେବେଳେ ପ୍ରଶାସନୀୟ ଅଧିକାରୀମାନେ ରିଆକ୍ଟ କରୁନାହାନ୍ତି, ତାଠୁ ବଡ଼ ନିନ୍ଦାର କଥା, ଦୁଃଖର କଥା ନଥାଇପାରେ। ବର୍ତ୍ତମାନ ସମୟରେ ଏ କଥାକୁ ନେଇକି ଉତ୍ତେଜନା ଥମିଲାଣି କି? ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏ ଯୋଉ NTPC କୋଭିଡ କେୟାର ସେଣ୍ଟର ଯୋଉ ସୁନ୍ଦରଗଡ଼ ସଦର ମହକୁମାରେ ରହିଛି, ତାର କୁପରିଚାଳନାକୁ ନେଇ ବାରମ୍ବାର ଅଭିଯୋଗ କରାଯାଉଛି। କାରଣ କିଛି ଦିନ ପୂର୍ବରୁ ଜଣେ ବାପା ତା ପୁଅର ଦେହକୁ ଧରିକି ଆମ୍ବୁଲାନ୍ସ ପାଇଁ କଇଁ କଇଁ ହେଇ କାନ୍ଦୁଥିଲେ ଏଇ ହସ୍ପିଟାଲ ସମ୍ମୁଖରେ। ତାର ଦିନେ ଦୁଇ ଦିନ ପରେ ହିଁ ଅନ୍ୟ ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ କି ମୃତକଙ୍କର ପରିବାର ବର୍ଗ ଜଗିଥିଲେ ଶବକୁ ଡିସଚାର୍ଜ କରିବା ପାଇଁ 12 ଘଣ୍ଟାରୁ ଉର୍ଦ୍ଧ ସମୟ ତାଙ୍କୁ ଜଗିବାକୁ ପଡିଥିଲା। ତ ଏଭଳି ଭାବରେ ଯେତେବେଳେ ଏ ଅଭିଯୋଗ ସାମ୍ନାକୁ ଆସୁଛି, ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ନିଜ ତରଫରୁ କିଛି ତ ସଫେଇ ସାମ୍ନାରେ ଆଣୁଥିବେ? ପ୍ରୋଟୋକଲ ନାଁରେ କୌଣସି ପ୍ରତିକ୍ରିୟା ଦିଆଯାଉ ନାହିଁ, କେବଳ କୁହାଯାଉଛି ଯେ ଅନଅଫିସିଆଲ ଯୋଉଟା କୁହାଯାଉଛି ଯେ କରୋନା ରୋଗୀ ଏଠାରେ ବହୁତ ଆସୁଛନ୍ତି। କିନ୍ତୁ ଯଦି ଦେଖିବା କରୋନା ରୋଗୀଙ୍କ ସଂଖ୍ୟା 200-300 ମଧ୍ୟରେ ରହୁଛି, ତ 200-300 ପେସେଣ୍ଟକୁ ଇଏ ହ୍ୟାଣ୍ଡେଲ କରିବା ପାଇଁ ଏତେ ମିସ୍ମ୍ୟାନେଜମେଣ୍ଟ କ'ଣ ପାଇଁ, ଏହା ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ଯାହାକି ସାମ୍ନାକୁ ଆସୁଛି। କାରଣ ଜିଲ୍ଲାରେ ପାଣ୍ଠିର ଅଭାବ ନାହିଁ, ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ଏହି ଡିଜାଷ୍ଟର ମ୍ୟାନେଜମେଣ୍ଟ ନାଁରେ ଖର୍ଚ୍ଚ ହେଉଛି, କିନ୍ତୁ କାହିଁକି ଏଭଳି ଅବହେଳା କରାଯାଉଛି? କାରଣ ସୁନ୍ଦରଗଡ଼ରେ ଏବଂ ରାଉରକେଲାରେ ବିଭିନ୍ନ ଯୋଉ ପ୍ରୋଜେକ୍ଟ ହାତକୁ ନିଆଯାଇଛି କୋଭିଡ ମ୍ୟାନେଜମେଣ୍ଟ ନାଁରେ, ସେ ନେଇ ପଇସାର କୌଣସି ଅଭାବ ନାହିଁ, ଖଣିଜ ପାଣ୍ଠିରୁ ବ୍ୟାପକ ଅର୍ଥ ଖର୍ଚ୍ଚ କରାଯାଉଛି, ତାବେଳେ ଏହି ଅବହେଳା କ'ଣ ପାଇଁ? ସାମାନ୍ୟ ମୌଳିକ ଜିନିଷ ପାଇଁ ଲୋକ କାହିଁକି ହଇରାଣ ହେଉଛନ୍ତି? ଆମ୍ବୁଲାନ୍ସ ଟିକେ ପାଇଁ ହଇରାଣ ହେଉଛନ୍ତି, ଗୋଟେ ଜଣେ କୋଭିଡରେ ଡେଥ୍ କରିଗଲା ପରେ ତାଙ୍କର ଇଏ ଯୋଉ ଶରୀର ପାଇବା ପାଇଁ, ମୋର ଶରୀର ପାଇବା ପାଇଁ ଲୋକ ହଇରାଣ ହେଉଛନ୍ତି। ଏବଂ ଗତକାଲିର ଯୋଉ ଉଦାହରଣ ହେଇ ଯୋଉ ଚିତ୍ର ସାମ୍ନାକୁ ଆସିଥିଲା, ଯୋଉ ସମ୍ବେଦନହୀନ ଚିତ୍ର ସାମ୍ନାକୁ ଆସିଥିଲା, ଜଣେ କୋଭିଡରେ 24 ତାରିଖରୁ ତାଙ୍କର ଦେହାନ୍ତ ଘଟିଲାଣି, କିନ୍ତୁ କୌଣସି ପରିସ୍ଥିତିରେ ଏଭଳି ଖବରକୁ ଗ୍ରହଣ କରାଯାଇଥାଇ ନପାରେ ଏବଂ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ପ୍ରୋଟୋକଲ ହିସାବରେ ଚୁପ୍ ରହିବା, ପ୍ରତିକ୍ରିୟା ନଦେବା, ଅଫିସିଆଲ ଆନାଉନ୍ସମେଣ୍ଟକୁ ଅପେକ୍ଷା କରିବା ଏବଂ 24 ତାରିଖରୁ ଘଟଣା ଆସି 28 ତାରିଖରେ ପହଞ୍ଚିବା ପରେ ଜଣେଇବା ଲୋକମାନଙ୍କୁ ବା ତାଙ୍କର ସମ୍ପର୍କୀୟଙ୍କୁ ଯେ 24 ତାରିଖରୁ ଆପଣଙ୍କର ଲୋକଙ୍କର ମୃତ୍ୟୁ ହୋଇଯାଇଛି, କିନ୍ତୁ ସବୁଦିନ ଟିଫିନ୍ ନେଇକି ଆସୁଛନ୍ତି, ସେମାନେ ଖାଦ୍ୟକୁ ଗ୍ରହଣ କରିବା, ଇଏ ଏକ ଫିଲ୍ମର ଷ୍ଟୋରି ଭଳି ଲାଗୁଛି ଏବଂ ଏଭଳି ଅବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ ଆଦୌ ଗ୍ରହଣ କରାଯାଇଥାଇ ନପାରେ। ତେବେ ମଳୟଙ୍କ ପାଖକୁ ଆସିବେ ସମ୍ବଲପୁର ପ୍ରତିନିଧି ମଳୟ, ଆମ ସହିତ ଯୋଡ଼ି ହୋଇଛନ୍ତି। ମଳୟ, ସାଧାରଣରେ ଦେଖିବା କୋଭିଡ ଏମିତି ଏକ ସ୍ଥିତିରେ ଆମକୁ ଆଣିକି ଛିଡ଼ା କରିଛି, ମାନସିକ ଭାବରେ ଆମେ ଅନେକ ଦୁର୍ବଳ ହୋଇପଡ଼ିଛୁ, ପ୍ରତ୍ୟେକ କ୍ଷେତ୍ରରେ ଜୀବନକୁ ନେଇକି ଭୟ, କାରଣ ସବୁଦିନ କେହି ନା କେହି ନିଜ ଲୋକଙ୍କୁ ବା ସମ୍ପର୍କୀୟଙ୍କୁ ହରାଉଛନ୍ତି। ଏଭଳି କ୍ଷେତ୍ରରେ ସେବାକୁ ପ୍ରାଥମିକତା ଦେବା, ସେବାକୁ ଅତ୍ୟଧିକ ଗୁରୁତ୍ୱ ଦେବା ଏବଂ ଆନ୍ତରିକତାର ସହିତ କରୋନା ରୋଗୀମାନଙ୍କର ସେବା କରିବାର ଆବଶ୍ୟକତା ରହୁଛି ନା ନାହିଁ? ସ୍ମୃତିଲଗ୍ନ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଯଦି କଥା କହିବା, ବର୍ତ୍ତମାନ ସମୟରେ ପୁରାପୁରି ବିଗିଡ଼ି ଯାଇଛି। ଆପଣ ଦେଖନ୍ତୁ, ଯେତେବେଳେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଆଉ ବୁର୍ଲାରେ ଅଧିକ କୋଭିଡ଼ ଚିକିତ୍ସା ପାଇଁ ଯେଉଁ କୋଭିଡ଼ ହସ୍ପିଟାଲ ଖୋଲା ହେଇଛି, ସେଥିରେ ମଧ୍ୟ
ପୁରାପୁରି ବିଫଲ ହୋଇଥିବା ଆପଣ ଦିନ ପୂର୍ବରୁ ଗୋଟିଏ ରୋଗୀ କୋଭିଡ ହସ୍ପିଟାଲକୁ ଆସିଥିଲା, ବେଡ୍ ମିଳି ପାରିନଥିଲା, ଫଳରେ ରାସ୍ତା ଉପରେ ରୋଗୀଙ୍କୁ ରଖାଯାଇଥିଲା, ଅନେକ ସମୟ ଜୀବନ ମରଣ ସହ ଲଢ଼େଇ କଲା ପରେ ତାଙ୍କ ମାଆ ମଧ୍ୟ କାକୁତି ମିନତି ହୋଇଥିଲେ ଯେ କୋଭିଡ ହସ୍ପିଟାଲରେ ବେଡ୍ ଖଣ୍ଡେ ମିଳିଲେ ତାଙ୍କ ପୁଅ ବୋଧେ ଜୀବନରୁ ବଞ୍ଚିଥାଇପାରନ୍ତି, କିନ୍ତୁ ତାଙ୍କୁ ବେଡ୍ ମିଳିପାରିଲାନି ନା ଚିକିତ୍ସା ମଧ୍ୟ ମିଳିପାରିଲାନି, ଯାହାଫଳରେ ରାସ୍ତା ଉପରେ ସେ ପଡ଼ି ରହିକି ମୃତ୍ୟୁବରଣ କଲେ। ଅନ୍ୟ କଥା ଦେଖିବା, ଗତକାଲି ମଧ୍ୟ ଗୋଟେ ଚିତ୍ର ଆସିଥିଲା, ଆପଣ ଜାଣିଥିବେ ଯେ ଜଣେ ରୋଗୀ ମୃତ୍ୟୁ ହେବା ପରେ ପାଖାପାଖି ତାକୁ ଟୋକନ୍ ଦିଆଗଲା, ଆପଣଙ୍କ ରୋଗୀ ମୃତ୍ୟୁ ହୋଇଛି, ଆଉ କିଛି ସମୟ ପରେ ଆପଣଙ୍କ ଶବକୁ ବାହାର କରାଯିବ। ଆପଣ ଦେଖିପାରିବେ ପାଖାପାଖି ରୋଗୀଙ୍କ ପରିବାରକୁ ଟୋକନ୍ ଦିଆଗଲା, 24 ଘଣ୍ଟା ବିତିଗଲା, ତାଙ୍କ ଶବ ମଧ୍ୟ ତାଙ୍କୁ ଦେଖିବାକୁ ଦିଆଗଲାନି। ସେମାନେ ସେହି ସମୟରେ ମଧ୍ୟ ସେ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ହୋଇଥିଲା, କାହିଁକିନା 24 ଘଣ୍ଟା ଧରି ସେମାନେ ନିଜ ରୋଗୀଙ୍କୁ ନିଜ ଶବକୁ ଦେଖିବା ପାଇଁ ଜଗିଥିଲେ, କିନ୍ତୁ ତାଙ୍କୁ ଶବ ମଧ୍ୟ ଦେଖାଯାଇନଥିଲା। ପୁରାପୁରି ଦେଖିବା ସମ୍ବଲପୁର ବୁର୍ଲାରେ ପୁରାପୁରି କୋଭିଡ଼ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ ଯେଉଁଭଳି ପ୍ରତ୍ୟେକ ଦିନ ପଜିଟିଭ୍ ସଂଖ୍ୟା ଆସୁଛି, ଆଜି ଯେତିକି ସମ୍ବଲପୁରରେ 410 ଜଣଙ୍କ କରୋନା ସଂକ୍ରମିତ ରହିଛି, ତ ସମ୍ବଲପୁର ଜିଲ୍ଲା ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସିବା ପରେ ଲୋକମାନେ ଧୈର୍ଯ୍ୟହରା ହେଉଛନ୍ତି। ନିଶ୍ଚିତ ପକ୍ଷେ ସୁତୁଲନା ଦେଖନ୍ତୁ, ଯେତେବେଳେ ସରକାର କହୁଛନ୍ତି ଯେ ଆମେ ସବୁ ହସ୍ପିଟାଲରେ ମହଜୁଦ ପରିମାଣରେ ବେଡ୍ ରଖିଛୁ, ମହଜୁଦ ପରିମାଣରେ ଚିକିତ୍ସା ଉପଲବ୍ଧ କରୁଛୁ, ମହଜୁଦ ପରିମାଣରେ ଅକ୍ସିଜେନ୍ ଯୋଗାଉଛୁ, କିନ୍ତୁ ଏଠି ସ୍ଥିତି ଗ୍ରାଉଣ୍ଡରେ କିଛି ଅଲଗା ରହୁଛି। ଆପଣ ଦେଖନ୍ତୁ ଜଣେ ରୋଗୀ ଯେତେବେଳେ ପଜିଟିଭ୍ ଆସୁଛି ବା ଯାହାର ଅଧିକ ଗୁରୁତର ହେଲେ ସେ ବାଧ୍ୟ ହସ୍ପିଟାଲ ଯାଉଛି, କିନ୍ତୁ ହସ୍ପିଟାଲରେ ମଧ୍ୟ ଠିକ୍ ସମୟରେ ଚିକିତ୍ସା ପାଇପାରୁନି। ଏମିତିକି ଯେଉଁମାନେ ସାଧାରଣ ପଜିଟିଭ୍ ଆସିଲେ ଘରେ ନିଜେ ଆଇସୋଲେସନ୍ରେ ରହିକି ଚିକିତ୍ସା ହେଉଛନ୍ତି। ଅନ୍ୟ କଥା ଦେଖିବା, ଆପଣ ଦେଖନ୍ତୁ ବୁର୍ଲା କାହିଁକିନା ସାରା ପଶ୍ଚିମ ଓଡ଼ିଶାର ଲୋକ ଯେଉଁ ରହିଛି 10-11 ଜିଲ୍ଲା, ଇଏ ସମସ୍ତ ଅଞ୍ଚଳର ଲୋକେ ଯେତେବେଳେ ପଜିଟିଭ୍ର ଅଧିକ ଗୁରୁତର ହେଉଛନ୍ତି, ବୁର୍ଲା କୋଭିଡ଼ ହସ୍ପିଟାଲ ଆଣିକି ଭର୍ତ୍ତି କରାଯାଇଛି, କିନ୍ତୁ ବୁର୍ଲା କୋଭିଡ଼ ହସ୍ପିଟାଲରେ ମଧ୍ୟ ବେଡ୍ ସଂଖ୍ୟା କମ୍, ତ ରୋଗୀଙ୍କୁ ମଧ୍ୟ ଠିକ୍ ଭାବେ ଚିକିତ୍ସା ମିଳିପାରୁନି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଅଭାବନୀୟ ଚିତ୍ର ମଧ୍ୟ ବୁର୍ଲାରେ ଦେଖିବାକୁ ମିଳିଛି। କାହିଁକିନା ବର୍ତ୍ତମାନ ଦେଖୁଥିବେ, ଆମେ ଦେଖିଥିଲୁ ଦୁଇ ଦିନ ପୂର୍ବରୁ ମଧ୍ୟ ବରଗଡ଼ ଗୋଟେ ଏଭଳି ଚିତ୍ର ମଧ୍ୟ ଆସିଥିଲା ଯେ ଗୋଟିଏ ଶବ ଗୋଟିଏ ରୋଗୀଙ୍କୁ ବର୍ଲର କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଗଲା, ପାଖାପାଖି 3 ଦିନ ବିତିଗଲା ପରେ ମଧ୍ୟ ତାଙ୍କ ପରିବାରକୁ ଶବ ଦିଆଗଲାନି, କେବଳ ତାଙ୍କୁ କୁହାଗଲା ଆପଣଙ୍କ ରୋଗୀଙ୍କ ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କ ପରିବାର ପରିଜନ ମଧ୍ୟ ଶବକୁ ଦେଖିପାରିଲେ ନା ଜାଣିପାରିଲେ ଶବ ଦେଖାଉଛି ଏବଂ ଅନେକ କନ୍ଦଉଛି ଲୋକମାନଙ୍କୁ ଫେରିବା ପୀତାମ୍ବରଙ୍କ ପାଖକୁ। ପୀତାମ୍ବର, ଯେଭଳି ଭାବରେ ପୁରା ରାଜ୍ୟର କୋଣ ଅନୁକୋଣରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି କରୋନା ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଗୋଟେ ପକ୍ଷରେ ପ୍ରଶାସନ ନିଜ ପିଠି ନିଜେ ଥାପୁଡ଼ୁଛି ଏ କଥା କହିକି ଯେ କୋଭିଡ ସୁପରିଚାଳନା କରାଯାଉଛି ଏବଂ ପୁରା ଦେଶରେ କରୋନା ନିୟନ୍ତ୍ରଣ କ୍ଷେତ୍ରରେ ରାଜ୍ୟ ସରକାର ସଫଳ ହୋଇଛନ୍ତି, ଅପର ପକ୍ଷରେ ଯଦି ଲୋକଙ୍କୁ ପଚରାଯିବ କରୋନାର ସ୍ଥିତି କ'ଣ, ସମସ୍ତେ ଅବ୍ୟବସ୍ଥାକୁ ହଁ କହୁଛନ୍ତି, ବ୍ୟବସ୍ଥିତ ଢଙ୍ଗରେ ସେବା ଚାଲିନାହିଁ, ଅନେକ ଉପେକ୍ଷିତ ହେଉଛନ୍ତି, ଅନେକ ହସ୍ପିଟାଲ ସମ୍ମୁଖରେ କାନ୍ଦୁଥିବା ଦେଖିବାକୁ ମିଳୁଛି। ସ୍ମୃତି ଲଗ୍ନ, ନିଶ୍ଚିତ ଭାବେ କହିପାରିବା, ଏ ଯେମିତି ଆପଣ କହିଲେ ଯେ ରାଜ୍ୟ ସରକାର ପ୍ରତ୍ୟେକଟି ବାହାର ରାଜ୍ୟକୁ ଫୋକସ୍ ଦେଉଛନ୍ତି, ଦେଶରେ ମଧ୍ୟ ନାମ କରୁଛନ୍ତି, ନିଶ୍ଚିତ ଭାବେ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯେତେବେଳେ ଘରବୁଡ଼ି ଆଣ୍ଠୁଏ ପାଣି ହେଲାଣି ସେତେବେଳେ ନିଜ ରାଜ୍ୟ କଥା ଚିନ୍ତା କରିବାର ଆବଶ୍ୟକତା ରହିଛି। ଯେମିତିକି ସବୁଠାରୁ ସାଂଘାତିକ ଚିତ୍ର ହେଉଛି ଯେତେବେଳେ କି ହୁଏତ ଭାଇରାଲ ଭିଡ଼ିଓକୁ ନେଇକି ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରତିକ୍ରିୟା ରଖିପାରେ, ବିଭିନ୍ନ ପ୍ରତିକ୍ରିୟା ହସ୍ତକ୍ଷେପ କରିପାରେ, ଗତକାଲି ସନ୍ଧ୍ୟାରେ ମଧ୍ୟ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଥିଲେ, ଏସବୁ ଚିତ୍ର ଗୋଟିଏ ପଟେ, କିନ୍ତୁ ଅନ୍ୟପଟେ ଆମେ ଯେଉଁ ରୋଗୀମାନଙ୍କ ସହିତ ଆଲୋଚନା କରୁଛୁ ସେହି କଥାକୁ କେହି ମଧ୍ୟ ଏଡ଼ାଇ ଦେଇନପାରନ୍ତି, କାହିଁକିନା ଯେଉଁ ରୋଗୀମାନେ ରାତି 3ଟାରେ 2ଟାରେ ଗୋଟାଏ ବେଳେ ଆମକୁ ସବୁବେଳେ କଲ୍ କରନ୍ତି ଯେ ଭାଇ ଆମକୁ ବେଡ଼୍ଟିଏ ମିଳିପାରୁନାହିଁ, ଅକ୍ସିଜେନ୍ ଚଟାଣରେ ସିଲିଣ୍ଡର ଦିଆଯାଉଛି, କିନ୍ତୁ ବ୍ରହ୍ମପୁରର ଯେଉଁଭଳି ଭାବରେ ଗୋଟେ ଶ୍ରୀନୁଆଚାରୀ ଯୁବକ ରହିଥିଲେ ତାଙ୍କୁ 6.5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା ମାତ୍ର ଗୋଟିଏ ବେଡ଼୍କୁ। ପେଣ୍ଡାମିକ୍ ସିଚୁଏସନ୍ରେ ରାଜ୍ୟ ସରକାରଙ୍କର ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ କୁଆଡ଼େ ଯାଉଛି, ଯଦିଓ ଘଣ୍ଟାଏ ଅଧଘଣ୍ଟା ଲେଟ୍ ହେଲା ଅପେକ୍ଷା କରିବାକୁ ପଡ଼ୁଛି ସେ ଗୋଟିଏ ଅଲଗା କଥା, କିନ୍ତୁ 6.5 ଘଣ୍ଟା ଜଣକୁ ଅପେକ୍ଷା କରିବାକୁ ପଡ଼ୁଛି ଗୋଟିଏ ବେଡ଼୍ଟିଏ। ଯଦି ବେଡ଼୍ ମହଜୁଦ ପରିମାଣରେ ଅଛି, ହଜାର ହଜାର ବେଡ଼୍ ପ୍ରସ୍ତୁତ କରାଯାଉଛି, ତେବେ ଆକ୍ରାନ୍ତମାନଙ୍କୁ ବା କରୋନାରେ ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କୁ ବା ଯେଉଁଭଳି ଭାବରେ ସାଧାରଣ ରୋଗୀମାନଙ୍କୁ ବେଡ଼୍ଟିଏ କାହିଁ ମିଳୁନି, ଏ ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଯେତେବେଳେ କି ଜଣେ ରୋଗୀଙ୍କର ଡେଥ୍ ହୋଇଯାଉଛି 18 ତାରିଖରେ, କଲ୍ ସେଣ୍ଟର କେମିତି ଜାଣିପାରୁନି ଯେ ତାକୁ 6 ଦିନ ପରେ କଲ୍ କରୁଛି, ପୁଣି ସ୍ୱାସ୍ଥ୍ୟ ଅବସ୍ଥା ପଚାରୁଛି, ସେ ଯଦିଓ ସେଇ ସ୍ୱାସ୍ଥ୍ୟ ଅବସ୍ଥା ପଚାରେ ଯେତେବେଳେ କି ରୋଗୀର ସମ୍ପର୍କୀୟମାନେ କଲ୍ କରୁଛନ୍ତି ଆଜ୍ଞା ଆମର ଏହି ରୋଗୀକୁ ଏଇଟା ଦରକାର ସେଇଟା ଦରକାର ଏତିକି ଆବଶ୍ୟକତା ରହିଛି, ସେତେବେଳେ କୌଣସି ଉତ୍ତର ଆସିପାରେ, ଆବଶ୍ୟକତା ଅନେକ ରହିଛି କିନ୍ତୁ ତାଠୁ ବଳି ଯାଉଛି ଅଭାବ। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ସେବାର ଅଭାବ ଯେଭଳି ଭାବରେ ଦେଖିବାକୁ ମିଳୁଛି,
अव्यवस्था जेभली भावरे देखिवा को मिलुची ताहा अनेकंको मर्माहत करची। एक कथा जदि विश्वास होनी एमिते लोकंको पचारंतु जे निजरो निज लोकंको हराइचंती संपर्कियंको हराइचंती परिवारर जणे आत्मीयंको हराइचंती एवं ता परे से बयान करि परिबे तांको अनुभूति जे कोन-कोन अवस्था देखी कोन-कोन संघर्ष देखी स्वास्थ्य सेवा क्षेत्र रे से गति करिचंती एवं कोरोना रो अव्यवस्था को नेकी से काही की दुखित अछंती। बहुत बहुत धन्यवाद। विभिन्न जगह रो रिपोर्टर रहितले लगातार भाबरे कोरोना अव्यवस्था रो कोन प्रतिक्रिया आसुची से बाबद्रे आमे आलोचना करथलु। समय होची एठी रखिबा न्यूज रूम लाइव को। मते विदाय दियंतु। नमस्कार।